ପାଖରେ ଥା ମୁଁ ଯାଇ ଆପଣଙ୍କ ଔଷଧ ନେଇ ଆସିଛି ମୁଁ ଆସିବା ଯାଏ ଜମା କବାଟ ଖୋଲିବନି। ଠିକ ଅଛି ଗୁରୁଜୀ। ଭାଇ ବାବୁ ଏମିତି ଶ୍ରଦ୍ଧା ଲାଗୁଛ। ମୋ ଶ୍ରଦ୍ଧା କାହିଁ ମୋ ଶ୍ରଦ୍ଧା ତୁମ କୁଆଡେ ନେଇଗଲା ମୋ ଶ୍ରଦ୍ଧା କାହିଁ ମୋ ଶ୍ରଦ୍ଧା ଆମ ଶ୍ରଦ୍ଧା କୁଆଡେ ଯାଇନି ଭାଇ। ସେ ନିଶ୍ଚୟ ତମ ପାଖକୁ ଆସିବ। ମୋ ଶ୍ରଦ୍ଧା ମୋ ପାଖକୁ ଆସିବ କାହିଁ ମୋ ଶ୍ରଦ୍ଧା ଆରେ କାହିଁ ତମ ଶ୍ରଦ୍ଧା ମୋ ଶ୍ରଦ୍ଧା ଶ୍ରଦ୍ଧା ତମେ ଶ୍ରଦ୍ଧା ମୋ ଶ୍ରଦ୍ଧା ନୁହେଁ ତୁ ମତେ ମିଛ କହୁଛୁ ନା ମୋ ଶ୍ରଦ୍ଧା ନୁହେଁ ମୋ ଶ୍ରଦ୍ଧା କୋଉଠି ଅଛି ଶ୍ରଦ୍ଧା ଆଉ ତୁ କୋଉଠି ଅଛ ତୁ ସେଇଠି ବସିଛ ଦେଖ ଏମାନେ ମତେ ମିଛ କରୁଛନ୍ତି ମୋ ଶ୍ରଦ୍ଧା ନୁହେଁ ମୋ ଶ୍ରଦ୍ଧା କୋଉଠି ଅଛି ତୁ ସେଇଠି ବସିଛ ଦେଖ ତୁମ ଶ୍ରଦ୍ଧା ନା ହେରା ତୁ ରୁହ ତୁ ଶୁକ୍ରା ମତେ ଶ୍ରଦ୍ଧା କରୁଛୁ ମୋ ଶ୍ରଦ୍ଧା କାହିଁ ତୁ ଏଇପଟେ ବସିଛ ନା ଇଏ ବି ନୁହ ମୋ ଶ୍ରଦ୍ଧା କାହିଁ ତୁ ସେଇଠି ଅଛ ଦେଖ ଏମାନେ ମତେ କେତେ କିଛି କରୁଛ ଦେଖୁନି ଶୁଣି ସେଇଠି ମୋ ଶ୍ରଦ୍ଧା ତୁ ମତେ ମିଛ କରୁଥିବୁ ନା ଯା ତୋ ସହିତ ଖେଳିବିନି ଶ୍ରଦ୍ଧା ଦେଖ ସେ ମତେ ଡାକୁଛି କଣ ତୁ ଜାଣିଛୁ କହୁଛି ଆମ ସହିତ ଖେଳିବ ମିଛ କରୁଛୁ ଯା ତୋ ସହିତ କଥା ହେବିନି ଶ୍ରଦ୍ଧା ମୁଁ ତୁମ ପାଖକୁ ଆସୁଛି ହଁ ଶ୍ରଦ୍ଧା ତୋ ପାଖକୁ ଆସୁଛି